ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଏବଂ ମୁଁ ବି ଯେଉଁମାନଙ୍କୁ ଅନୁରୋଧ କରିଥିଲି ଏଠି ଆମ ପୁରୁଣା ହସ୍ପିଟାଲ କରିବା ପାଇଁ ସେମାନେ ସେ ପ୍ରଶାସନ ବି ରାଜ୍ୟସ୍ତରୀୟ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା ହେଉଛି ଯେ କୋଭିଡ଼ ଆମର ଯେଉଁ 19 ରକ୍ତ ପରୀକ୍ଷା କରିବା ପାଇଁ ମୁଁ ଅନୁରୋଧ କରିଛି, ରାଜ୍ୟ ସରକାର ବି ଅନୁରୋଧ କରୁଛି। ଦୟାକରି ଆମ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ବି ଯେଉଁଟା ସମ୍ବଲପୁରରେ, ରାଉରକେଲାରେ, ବରହମପୁରରେ କରିବାକୁ ଯାଉଛନ୍ତି, କରୁଛନ୍ତି, ସେଇଟା କୋରାପୁଟରେ ବି ଗୋଟେ କରାଯାଉ ମେଡ଼ିକାଲ କଲେଜରେ, ଯେଉଁଟାକି ଆମର ଏ 4-5 ଜିଲ୍ଲାର ସମ୍ବଲପୁର କଳାହାଣ୍ଡି କି ବହୁତ ଦୂର, କିନ୍ତୁ କୋରାପୁଟକୁ କଳାହାଣ୍ଡି ବହୁତ ପାଖ। ଆମର ଏ ଅଞ୍ଚଳ ପାଇଁ ଯଦି କୋରାପୁଟରେ ରକ୍ତ ନମୁନା ପରୀକ୍ଷା ପାଇଁ ଯଦି ତା'ର ବ୍ୟବସ୍ଥା କରାଯିବ, ତାହେଲେ କୋରାପୁଟ ଅବିଭକ୍ତ କୋରାପୁଟ କଳାହାଣ୍ଡିବାସୀ ଉପକୃତ ହେବେ। ମୁଁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ଯଦି କୋରାପୁଟକୁ ଆପଣ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, ଆମେ ସ୍ୱାଗତ କରୁଛୁ। ଏବଂ ଏ ରକ୍ତ ନମୁନା ପରୀକ୍ଷା ହେବା ପାଇଁ କୋରାପୁଟ ଠାରେ ମେଡ଼ିକାଲ କଥା କରିଲେ ମୁଁ ଆଶା ଓ ବିଶ୍ୱାସ ରହିଛି।